ଏଗୋ ଜାଣିଛ ନା, ଏ ଯେଉଁ ମହାକୁଡ଼ ଘର ବାବୁଲିର ସ୍ତ୍ରୀ, ତାର ପ୍ରସବ ସମୟରେ ତାକୁ ବହୁତ କଷ୍ଟ ହେଲା ଏବଂ ତାର ବହୁତ ବ୍ଲଡ଼ ବି ବୋହିଗଲା। ଏତେ ଦୁଃଖ ଲାଗୁଛି ଶୁଣିକି ଭଗବାନ। ଲୋକ କହୁଥିଲେ ସେ କୁଆଡ଼େ ଡାକ୍ତରଖାନାକୁ ଚେକଅପ୍ କରିବା ପାଇଁ ବି ଯାଏନେ, ଔଷଧ ମଧ୍ୟ ଖାଏନେ, ଆଉ ସେଇଥିପାଇଁ ସେ କଷ୍ଟ ପାଇଥିବ। ଏଗୋ ଶୁଣୁଛ ନା, ତାଙ୍କର ଛୁଆଟା ବି ପୁରା ବହୁତ କଷ୍ଟ ପାଉଛି, ସିଏ ବଞ୍ଚିବ ନା ତାର ମରିବ କିଏ ଜାଣିବ। ଭଗବାନ ହେ ଭଗବାନ, ସବୁବେଳେ ସେଇପାଇଁ ସବୁ ଡାକ୍ତରଖାନା ଯିବା କଥା ଗର୍ଭବତୀ ସମୟରେ। ଆରେ ସତ କଥା ତ, ବାବୁଲି ତ ବହୁତ ହଇରାଣ ହେଇଗଲା, ମୋ ସ୍ତ୍ରୀ ବି ତ ଗର୍ଭବତୀ ଅଛି, ମୁଁ ବି ଯେମିତି ବିପଦରେ ନ ପଡ଼େ ମୋତେ ବି ବିପଦରେ ସବୁ ଲକ୍ଷଣ ଜାଣିବାକୁ ହେବ। ମୁଁ ଆଗରୁ ନି ସତର୍କ ହେଇଯିବି ଯେମିତି ବାବୁଲି ଭଳିଆ ହଇରାଣ ହେବାକୁ ନ ପଡ଼େ। ଆରେ ଆସିଗଲ, ପାଣି ପିଇବ? ନାଇଁ ଏବେ ରୁହ। କ'ଣ ହେଲା, କ'ଣ ଚିନ୍ତା କରୁଛ କି? ନାଇଁ ଏବେ ଯେ ମୁଁ ଘରକୁ ଫେରିଲି, ଦୁଇ ଚାରି ଜଣ ସ୍ତ୍ରୀ ଲୋକ ସେ ମହାକୁଡ଼ ବାବୁଲି ବୋହୁ ବିଷୟରେ କଥା ହେଉଥିଲେ। ତ କ'ଣ ହେଲା, ଏଥିରେ ଆମର କ'ଣ ଅଛି? ଏଥିରେ ତ ଆମର କିଛି ନାହିଁ, କିନ୍ତୁ ତୁମେ ବି ତ ଗର୍ଭବତୀ ଅଛ ନା, ଆମେ ଗର୍ଭାବସ୍ଥାର ପ୍ରଥମ ମାସରୁ ହିଁ ଆଶା ଦିଦି ପାଖକୁ ଯିବା, ଆଉ ପଚାରିବା ଏହି ସମୟରେ କ'ଣ ସବୁ ବିପଦ ରହିଛି, ଯାହାକି ଆମେ ପୂର୍ବରୁ ସତର୍କ ହୋଇ ରହିପାରିବା। ଏତେ ତୁମେ ମୋ ପାଇଁ ଚିନ୍ତା କରୁଛ ନା? ମୁଁ ତୋ ବିଷୟରେ ଚିନ୍ତା ନକରି ତ କିଏ କରିବ। ହେଲ ଏବେ ଚାଲ ନା, ଆଶା ଦିଦିଙ୍କୁ ଭେଟ କରି ପଚାରିଦେବା। ହଉ ଚାଲ, ଶୁଭ କାମରେ ଡେରି କାହିଁକି। ଆରେ ମିନତୀ ଆସ, ବସ, ଆ ତମେ ବି ବସ। ଦିଦି କେମିତି ଅଛ? ମୁଁ ତ ଠିକ୍ ଅଛି, ତମେ କେମିତି ଅଛ? ମୁଁ ବି ଠିକ୍ ଅଛି। ଦିଦି କ'ଣ ପଢ଼ୁଥିଲ? ମୁଁ ତ ଏଇ ସ୍ୱାସ୍ଥ୍ୟଭିତ୍ତିକ ବହି ଗୋଟେ ପଢ଼ୁଥିଲି, ଯେମିତିକି ଅଧିକ ଲୋକଙ୍କୁ ସଚେତନ କରାଇପାରିବି ବୋଲି। ଦିଦି ଏ ବହିଟା କେଉଁ ବିଷୟରେ ଅଛି? ଏହି ବହି ଗର୍ଭାବସ୍ଥା ବିଷୟରେ ଅଛି, ଏଥିରେ ସବୁକିଛି ଜାଣିବା କଥା ଅଛି। ଦିଦି ଆମେ ବି ତ ସେ ଗର୍ଭାବସ୍ଥା ବିଷୟରେ କଥା ହେବା ପାଇଁ ଆସିଛୁ। ଆଚ୍ଛା ମିନତୀ, ତମେ ତମ ନିଜର ଯତ୍ନ ନେଉଛ ତ? ହଁ ଦିଦି, ମୋଠୁ ତ ଇଏ ଅଧିକ ଯତ୍ନ ନେଉଛନ୍ତି, ଏବେ ବି ତ ସେ ଏଠାକୁ ନେଇକିନା ଆସିଛନ୍ତି। ଆରେ ବାଃ, ପଚାର, କ'ଣ ପଚାରିବାର ଅଛି? ଦିଦି ଆମେ ଜାଣିବା ପାଇଁ ଚାହୁଁଛୁ କି ଗର୍ଭାବସ୍ଥା ସମୟରେ କ'ଣ କ'ଣ ବିପଦର ଲକ୍ଷଣ ଥାଏ, ଆଉ ତାର କ'ଣ ଉପାୟ ଅଛି? ଇଏ ତ ବହୁତ ଭଲ କଥା ପଚାରିଲ ମିନତୀ, ଆଉ ତମେ ଦୁଇ ଜଣ ପ୍ରଥମରୁ ହିଁ ବିପଦ ଓ ଏହାର ଲକ୍ଷଣ ଜାଣିବାକୁ ଚାହୁଁଛ, ଏହିପରି ପ୍ରଥମରୁ ହିଁ ସତର୍କ ହେବାର ଅଛି। ହଁ ଦିଦି, ଆମେ ପ୍ରଥମରୁ ହିଁ ବିପଦକୁ ଆସିବାକୁ ଦେବୁ ନାହିଁ ବୋଲି ଚାହୁଁଛୁ। ଦେଖ ରାଜେଶ, ପ୍ରଥମେ ତମେ ଧ୍ୟାନ ଦେବା ଦରକାର ଯେ ମିନତୀ ଯେମିତି କୌଣସି ବି ଭାରି କାମ ନ କରେ, ଆଉ ତାକୁ ଅଧିକରୁ ଅଧିକ ଆରାମ ଦେବା ଦରକାର, ଆଉ ଯେମିତି ସେ ଖାଦ୍ୟ ବି ଠିକ୍ ସେ ଖାଏ। ଠିକ୍ ଅଛି ଦିଦି, ମୁଁ ୟାଙ୍କର ଧ୍ୟାନ ରଖୁଛି ଆଉ ଆଗକୁ ବି ରଖିବି। ସୁରକ୍ଷିତ ଗର୍ଭାବସ୍ଥା ପାଇଁ ଆମକୁ କ'ଣ କ'ଣ କରିବା ଦରକାର? ସୁରକ୍ଷିତ ଗର୍ଭାବସ୍ଥା ପାଇଁ ଆମକୁ କୌଣସି କଠିନ ବା ଭାରି କାମ କରିବା ଉଚିତ ନୁହଁ। ମାଆକୁ ଅଧିକରୁ ଅଧିକ ବିଶ୍ରାମ କରିବା ଦରକାର। ଗର୍ଭାବସ୍ଥାରେ ଏହାର ଧ୍ୟାନ ଦେବା ଦରକାର ଯେ ଯଦି ଜନିରେ ଜଳନ ଓ ଅଧିକ ରକ୍ତସ୍ରାବ ହୁଏ ତ ତୁରନ୍ତ ଡାକ୍ତରଖାନା ଯିବା ଜରୁରୀ। ଦିଦି ଯଦି ଫୁଲିବା ଅଧିକ ହୁଏ? ଅଳ୍ପ ବହୁତ ତ ଫୁଲିଥାଏ, କିନ୍ତୁ ଯଦି ନିଶ୍ୱାସ ନେବାର କଷ୍ଟ ହୁଏ ବା ଗରମ ନିଶ୍ୱାସ ବାହାରେ ବା ହଠାତ୍ ଆଖି ଦୃଷ୍ଟି କମିଯାଏ ବା ଝିଲମିଲ ଦେଖାଯାଏ, ଏହା ସବୁ ବିପଦର ସଙ୍କେତ। ଦିଦି ତାହେଲେ କ'ଣ କରାଯିବ? ଦେଖ ମିନତୀ ଆଉ ରାଜେଶ, ମୁଁ ଏବେ ଯେଉଁ ଲକ୍ଷଣ ବିଷୟରେ ସବୁ କହିବି, ସେ ଲକ୍ଷଣ ଦେଖାଯିବା ମାତ୍ରେ ହିଁ ଯଥାଶୀଘ୍ର ପାଖରେ ଥିବା ଡାକ୍ତରଖାନାକୁ ଯାଇ ଦେଖାଇବା, କୌଣସି ଘରୋଇ ଚିକିତ୍ସା କରି ଡେରି କରିବା ନାହିଁ। ନିଶ୍ଚିତ ଦିଦି, ଆମେ ଏହି କଥାକୁ ନିହାତି ମନେ ରଖିବୁ। ଏହା ସହିତ
ବାର ବାର ଜ୍ୱର ଆସେ, ମୁଣ୍ଡ ବୁଲାଏ ବା ବାନ୍ତି ହୁଏ, ତ ଏହାସବୁ ବିପଦର ଲକ୍ଷଣ ଅଟେ। ଆଉ ତା ସହିତ ପେଟରେ ଥିବା ଛୁଆର ହଲଚଲ ଯଦି ବନ୍ଦ ହେଇଯାଉଛି ତ ସାଙ୍ଗେ ସାଙ୍ଗେ ପାଖରେ ଥିବା ଡାକ୍ତରଖାନାକୁ ଯାଇ ଦେଖାଇବା ଦରକାର। ଆଚ୍ଛା ଦିଦି, ମିନତରେ ପେଟ ଯଦି କଷ୍ଟ ହୁଏ ଡାକ୍ତରଖାନା ଯିବା ଦରକାର। ଠିକ୍ କହିଲ ରାଜେଶ, ଅଧିକ କଷ୍ଟ ହେବା ବି ଏକ ବିପଦର ଲକ୍ଷଣ। ଗର୍ଭାବସ୍ଥା ସମୟରେ ହେଉଥିବା ବିପଦର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଜନିରେ ଜଳନ ହେବା, ଅଧିକ ରକ୍ତସ୍ରାବ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା ବା ଗରମ ନିଶ୍ୱାସ ବହିବା ଓ ଆଖି ଦୃଷ୍ଟି କମିଯିବା ବା ଝିଲଝିଲ ଦେଖାଯିବା, ବାରମ୍ବାର ଜ୍ୱର ଆସିବା, ମୁଣ୍ଡ ବୁଲେଇବା, ଅଧିକ ବାନ୍ତି ହେବା, ପେଟରେ ଛୁଆ ଯଦି ଖେଳିବା ବନ୍ଦ କରିଦିଏ। ଦିଦି, ଏସବୁ ଶୁଣିକରି ତ ମୋତେ ଭାରି ଡର ଲାଗୁଛି। ଆରେ ନାଇଁ ନାଇଁ ମିନତୀ, ଏସବୁ ତ ସବୁ ବିପଦର ଲକ୍ଷଣ ଅଟେ। ଆଉ ଏସବୁ ବିଷୟ ବି ତୁମେ ଜାଣିବା ଦରକାର ନା। ଯଦି ତୁମ ନିଜର ଧ୍ୟାନ ରଖିବ, ଖାଇବା ପିଇବାର ଧ୍ୟାନ ଦେବ, ତେବେ ତୁମର କିଛି ବି ହେବନି। ଅବହେଳା ବା ଘରୋଇ ଚିକିତ୍ସା ନକରି ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଉଥିବ। ମିନତୀ, ମୁଁ ଅଛି ପରା, ତୁମେ ଚିନ୍ତା କର ନାହିଁ, ମୁଁ ତୁମର ଆମ ଛୁଆର ପୁରା ଯତ୍ନ ନେବି। ମୋତେ କହିବାକୁ ଜମା ବି କୁଣ୍ଠାବୋଧ କରିବ ନାହିଁ। ତୁମକୁ ତ ସବୁ କିଛି କହିପାରିବି, ତୁମେ ଯେଉଁ ଯତ୍ନ ନେଉଛ ମୋର ଜୀବନ ସଙ୍ଗିନୀ। ତୁମେ ମୋର, ତୁମେ ମୋର, ମୁଁ ତୁମର ଯତ୍ନ ତ ନେବା ନା। କ'ଣ କହିଲ ମୋ ରାଜେଶ, ଦେଖିଲ ମିନତୀ, ଏବେ ତ କୌଣସି ଚିନ୍ତା ନାହିଁ ନା। ବାସ୍ ଯାହା ଅନୁଭବ କରିବ ତାହା ରାଜେଶକୁ କହିଦେବ। ନାଇଁ ଦିଦି, ଆଉ କିଛି ଚିନ୍ତା ନାହିଁ, ଏ ଅଛନ୍ତି ନା ମୋ ସହିତ। ଦିଦି, ତୁମେ ଆମକୁ ସବୁ ଜଣେଇଦେଲ, ଆଉ ସତର୍କ ରହିବା ପାଇଁ ପ୍ରଥମରୁ ଉପଦେଶ ମଧ୍ୟ ଦେଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ନମ୍ବରଟା ଦିଅ ତ, ମୁଁ ମୋବାଇଲ ରଖିଦେବି, ବାପା ନମ୍ବର ୱାନ୍ ହେବି ନା। ଓ ଏଇ କଥା, ହଉ ହଉ ନମ୍ବରଟା ନିଅ, 8280। ଦିଦି ନମସ୍କାର, ଆମେ ଆସୁଛୁ। ହଁ ହଁ ନମସ୍କାର।